ସବୁ ବର୍ଗର ଲୋକଙ୍କ ସହିତ ମିଶିଛନ୍ତି ଏବଂ ତାଙ୍କର ଦାୟିତ୍ୱ ମଧ୍ୟ ସେ ନେବେ। ଅନେକ କାର୍ଯ୍ୟ ଅଛି, 21ଟି ସଂକଳ୍ପ ତ ଭାରତୀୟ ଜନତା ପାର୍ଟି ଦେଇଛି, ତା ସହିତ ଆହୁରି ଅନ୍ୟମାନଙ୍କର ମଧ୍ୟ ପ୍ରତିଶ୍ରୁତି ଅଛି, ତାକୁ ପୂରଣ କରାଯିବ। ନମସ୍କାର ବାବୁ, ମୁଁ ରହୁଛି। ସବୁ ବର୍ଗର ଲୋକଙ୍କ ସହିତ ମିଶିଛନ୍ତି ଏବଂ ତାଙ୍କର ଦାୟିତ୍ୱ ମଧ୍ୟ ସେ ନେବେ। ଅନେକ କାର୍ଯ୍ୟ ଅଛି, 21ଟି ସଂକଳ୍ପ ତ ଭାରତୀୟ ଜନତା ପାର୍ଟି ଦେଇଛି, ତା ସହିତ ଆହୁରି ଅନ୍ୟମାନଙ୍କର ମଧ୍ୟ ପ୍ରତିଶ୍ରୁତି ଅଛି, ତାକୁ ପୂରଣ କରାଯିବ। ନମସ୍କାର ବାବୁ, ମୁଁ ରହୁଛି। ଆଜ୍ଞା। ନମସ୍କାର। ଚାଲ।